ॐ नमो भगवते वासुदेवाय श्रीमद्भागवत सप्तमस्कंद पञ्चदशाध्याय ए पञ्चदशे वर्णाश्रम सार संग्रहे जेवा धर्म वर्णित निगम वचने मुख्य लक्षण जे प्रमाणे राज राजुषी यज्ञ सभा चाहि कुंती नंदन भाववही कहन्ति ब्रह्मांक कुमार अशेष ज्ञान धर्म सार नारद उवाच ब्राह्मण के वा कर्मनिष्ठ उपसाधने के प्रतिष्ठ वेद पठने कार सिद्धि के ज्ञान वा जोग साधि गृहस्थ पितृ श्राद्ध काले ज्ञानी पुरुष जेबे मिले ताहांकु हव्य कव्य दान कले अनेक हुए पुण्य ज्ञानी अभावे यथाक्रमे जे विप्रे थांति निज धर्मे ताहांकु यथा योग्य देई तेबे उचित फल पाई श्राद्ध देवता कार्ये दुई बरिव विश्वे देवा पाई तृतीय पितृ स्थाने बरी अभावे एक एक करी उत्तम द्रव्य हुंजाइब श्राद्धे विस्तर न करिब जे द्रव्य देश काल चिते कियवा श्रद्धा अनुमते जे पात्रे जेवा अरोहण विस्तरे नुह घटन एमते देव पितृ यज्ञे जेवा पूजंती हव्य कव्ये उत्तम स्थल से लभंती जे भावे संसार उतरती एणु जे देश काल पात्रे आमिष वर्जीवन जाते यथा संस्कारे देई अर्ण विष्णु को करी निवेदन श्रद्धारे सत पात्रे देई श्रीश्राद्ध काम देनु होई लभंती अक्षय कल्याण ए वाक्य निगम प्रमाण देव ब्राह्मण पितृहूते स्वजन आदि बंधु जुते एहांकु विष्णु भावे मणि संतोषे देव अन्न पाणी जाचित्त धर्म उपदेशे श्राद्ध करिब निरामिषे जे धर्म लभि निरामिषे से काहीं लाभ पशु हिंसे सुधर्मे इच्छा जार थिब केवे हे पशु न हंसिब मानस कायिक वचने न करि पशु को हिंसने यज्ञर फल जे जानती अनित्य कर्ममय चिंति आत्मा संयम अग्नि जाली इंद्रिय अर्थ घृत ढाली ए ज्ञान यज्ञे दृढ़ करी विष्णु मायारु जानती तरी जे द्रव्यमय यज्ञ करे ताहांकु देखी प्राणी डरे एहार देहे ज्ञान नहीं आम्भ जीवन रखे काहीं एहेनि दया जार चित्ते यज्ञ करिब मुनि मते विधर्म पर धर्म बेनी आभास उपमा को घेनी छल समेत पंच जान अधर्म शाखाए प्रमाण जे धर्मे सुधर्म को बाधा विधर्म जानी छाड़ श्रद्धा जे धर्म पर पाई विधि से धर्म केवे हेन साधि पाषंड धर्म उपधर्म दम्भ मत्सरे जेवा कर्म शास्त्रर तत्व नविचारी बाह्य धर्मर ध्वजा धरी जे शास्त्र वाक्य भेद करी छल धर्म जे ताकु बोली धर्म आभास मात्र धरी आश्रम धर्म परिहरी स्वइच्छे एक धर्म करी आभास धर्म ताकु बोली जे धर्म आत्मा शांति करे के ताहा नित्य न सुमरे निर्धन प्राणी जेबे होई धर्म वा जीविकार पाई चेष्टा न करे बहु धने संतोष अल्प भोजने
মহাহি অজগর জেহ্নে আহার মিলে অকিঞ্চনে সন্তোষ আত্মা যে বানরে অন্তে পশন্তি সুখ ঘরে যে ধন লোভে অসন্তোষ ভ্রমে ভ্রমই দশ দিশ তহিরে কষ্ট সার হয়ে সর্ব সন্তোষ সুখময়ে চর্ম পাদুকা যাচরণী সে জেহ্নে কণ্টক উপাসাণী ভ্রমি ন লভে কিছি দুঃখ রাত্র দিবসে লভে সুখ জিজিহা উপছকু জিণি সন্তোষ লভ ই যে প্রাণী সে প্রাণী ইহ পর লোকে অশেষ ফল ফুঞ্জে কে যে বিপ্র হয়ে অসন্তোষ তাহার তপ বিদ্যা যশ ইন্দ্রিয় লোভে হন্তি নাশ অজ্ঞান কর্মে হন্তি ধ্বংস প্রাণী যে ক্ষুদা তৃষা হলে কামকু জিণে অন্ন জলে ক্রোধকু জিণে ক্রোধ ফলে লোভকু জিণি নহে বলে জীজন সর্বদিগ জিণি একান্তে ভুঞ্জ ই ধরণী সে লোভ ন পারই জিণি শুণ নুপতি চূড়ামণি পণ্ডিত জন হই যেবে নিরতে অসন্তোষ ভাবে অধোগমন তাহাঙ্কর শুণ সুমনে নৃপবর কামকু জিণে অসংকল্পে প্রাণী নাশই চার দর্পে কামর ক্ষয়ে ক্রোধ যায়ে অর্থ বর্জনে লোভ ক্ষয়ে ভয়কু জিণে তত্ত্বজ্ঞানে শোক মহকু জিণি জ্ঞানে মহান্ত সেবা দম্ভ নাশে যেভাবে কৈবল্য প্রকাশে যোগ সাধনে যেতে বিঘ্ন তাহাকু খণ্ডই মৌন হিংসাকু জিণে কাম ত্যাগে কামকু জিণে যোগ মার্গে দয়া প্রাণীঙ্ক ভয় হরে ত্রিতাপ সমাধি সংহারে সংযম দেহ ব্যাধি হরে নিদ্রাকু সাত্ত্বিক আহারে রজ তমকু সত্ত্ব গুণে সত্ত্ব উপশমে জিণে গুরু সেবনে সর্ব দুঃখে প্রাণী তরন্তি আত্মা সুখে যে গুরু জ্ঞান দান দেই তাঙ্কু যে মনুষ্য মনই সে যেতে ধর্ম করে দেহে নিষ্ফল হস্তি স্নান প্রায়ে যা দেহ প্রভু চক্রধর যা দেহে প্রভু চক্রধর প্রসন্ন পুরুষ ঈশ্বর তার চরণ সেবার্থে অজ্ঞানী নুহন্তি সমর্থে তাহাকু নর প্রায়ে মণি অধোগমনে যান্তি প্রাণী একান্ত ভক্তি যেউ প্রাণী সাধই সড়ি পূজিণী সর্বনিয়ম সাধি জানে নিগম বচন প্রমাণে যেবে নভজে নর হরি সে শ্রম ভারে হন্তি ভারি বৃত্তি কল্পনে যেতে অর্থ যোগে নুহন্তি সমরথ এমন্তে ইষ্ট পূর্তি মানে অনর্থ কৃষ্ণর বিহুনে চিত্ত বিজয়ে যত্ন যার নিঃসঙ্গে করই বিহার গৃহে অসঙ্গ মন সুখে যোগ সাধই অতিরেকে একান্তে করসে থাই অল্প ভোজনে তোষ হই একান্তে সম সূচি দেশে বসিব আসন উশ্বাসে পবিত্র স্থির সুখ মনে ওঙ্কার করি উচ্চারণী বাম চরণ গৃহদ্বারে দক্ষিণ পাদ তা উপরে দেই টেকিব মেরুদণ্ড ভুজে আমঞ্চি জানু খণ্ড প্রাণ পান বায়ু বলে রসনা তোলি তাড়ু মূলে নিশ্চল ধ্যান দৃষ্টি একে সাধিব পুর কুম্ভকে রেচকে করি তাকু সম নাসাগ্রে স্থাপিব নয়ন যাবত কাম মন তেজে তাবত সংযমকু ভজে এণু নিশ্চলে স্থাপি মন অল্প অল্প সংযম এমন্ত সাধি নিরন্তরে সুখে মিলই মোক্ষ ঘরে কাষ্ঠ বিহুনে অগ্নিপ্রায়ে সকল কাম লীন হয়ে যে চিত্ত সর্ববৃতি তেজে কামাদি রিপু কুন ভজে সে চিত্ত মিশে ব্রহ্ম সুখে কেবে হে ন পড়ই দুঃখে কেবে হে মায়া নকল্পই অন্তরে রহে সূক্ষ্ম হই যে প্রাণী গৃহ দ্বন্দ্ব তেজে
ତ୍ରିବର୍ଗ ଛାଡ଼ି ବନ ଭଜେ। ପୁଣି ମିଳଇ ଗୃହେ ଯାଇ ନିର୍ଲଜ ସେହ ବାନ୍ତି ଖାଇ ଏ ଦେହେ ସୁଖ ଯେ ଲୋଡ଼ନ୍ତି ଅଜରା ମୋର ପ୍ରାୟ ଚିନ୍ତି ଜୀବନ ଅନ୍ତେ ଶରୀର ଭସ୍ମ ପୁରୁଷ କୃମି ସାର ଏହାକୁ ସତ୍ୟ ପ୍ରାୟ ମଣି ଅଧର୍ମେ ପଶନ୍ତି ଯେ ପ୍ରାଣୀ ତାହାଙ୍କୁ ବୋଲି ମୂଢ଼ ଜନ ନିଷ୍ଫଳ ତାହାଙ୍କ ଜୀବନ ଗୃହସ୍ଥ ଗୃହ ଧର୍ମ ଛାଡ଼ି ଅନ୍ୟ ଆଶ୍ରମେ ଲୋଭ ବଢ଼ି ବ୍ରତକୁ ତେଜେ ବ୍ରହ୍ମଚାରୀ ତପସ୍ୱୀ ଗ୍ରାମେ ବାସ କରି ସନ୍ନ୍ୟାସୀ ଇନ୍ଦ୍ରୀ ଲୋଭେ ରସେ ଗ୍ରାମ ଗହନେ ଯେବେ ପଶେ ଆଶ୍ରମ ଭ୍ରଷ୍ଟ ଏତେ ପ୍ରାଣୀ ଏହାଙ୍କୁ ଆଶ୍ରମୀ ନ ଗଣି ଅଧର୍ମେ ବିଡ଼ମ୍ବନ କର୍ମ ବିଷ୍ଣୁ ମାୟାରେ ହୋଇ ଭ୍ରମ ବୁଲନ୍ତି ମାୟା ରୂପ ଧରି ତାହାଙ୍କୁ ସମ୍ଭାଷଣ କରି ପରମ ଜ୍ଞାନ ଚିତ୍ତେ ଚିନ୍ତି ଯେ ଆତ୍ମା ଗତି କି ଜାଣନ୍ତି ସେ କି କାରଣେ ଦେହ ଧରି ବହୁ ଭୋଜନେ ପୁଷ୍ଟ କରି ଏବେ ହୋ ଶୁଣ ଯୁଧିଷ୍ଠିର ଏନର ଶରୀର ବି ଭାର ଦେହ ବହିଲା ଯେବାର୍ଥେ କେବେ ହେ ନଭ ଜିତା ଚିତ୍ତେ ବିଧାତା ନିର୍ମାଣ ବିମାନ ଏହା ନ ଜାଣେ ମୂର୍ଖ ଜନ ଦେହକୁ ରଥ ପ୍ରାୟ ରଚି ଦଶ ତୁରଙ୍ଗ ଜହି ଜୋଚି ଦଶ ଇନ୍ଦ୍ରିୟ ଦଶ ବାଜି ମନ ରଶ୍ମିଏ ତହିଁ ଜୋଜି ଶବ୍ଦ ସ୍ପରଶ ରସ ଗନ୍ଧେ ରୂପରେ ଚଳେ ଅନୁବନ୍ଧେ ସାରଥି ପଣେ ବୁଦ୍ଧି ରହେ ଏ ପଞ୍ଚ ମାର୍ଗେ ରଥ ବାହେ ଏ ନରହ ଦେହ ବନ୍ଧ ଚିତେ ଛନ୍ଦ ବନ୍ଧନ ଏଷ ଯନ୍ତ୍ରେ ପ୍ରାଣ ବସନ୍ତି ଏ ଶରୀରେ ଦ୍ୱିପଞ୍ଚ ବାହ୍ୟ ଅଭ୍ୟନ୍ତରେ ସେ ପ୍ରାଣ ଅକ୍ଷ ରୂପ ଧରି ବାହାର ଭିତରେ ସଞ୍ଚରି ଧର୍ମ ଧର୍ମ ଚକ ଦୁଇ ଏ ଜୀବ ଅହଙ୍କାର ବହି ରଥେ ବସଇ ରଥି ରୂପେ କର୍ମାନୁସାରେ ବଳ ଦର୍ପେ ପ୍ରଣବ ହସ୍ତେ ଧନୁ ତାର ଅକାର ଉକାର ମକାର ଜୀବକୁ ସର ରୂପେ କରି ପ୍ରଣବ ଧନୁ ହସ୍ତେ ଧରି ପରମ ଆତ୍ମା କରି ଲକ୍ଷ୍ୟ ନାରାଚ ବିନ୍ଧିବ ପ୍ରତ୍ୟକ୍ଷ ସମ୍ମୁଖେ ଯେତେ ରିପୁ ଥିବେ ଯୁଦ୍ଧେ ସକଳ ନାଶ ଯିବେ ଶୁଣ ରାଜନ ଶୁଦ୍ଧ ଚିତେ ସମ୍ମୁଖେ ରିପୁଛନ୍ତି ଯେତେ ଏକାମ କ୍ରୋଧ ଶୋକ ମୋହ ଲୋଭ ସୁୟା ମାୟା ଭୟ ମଦ ମତ୍ସର ଅପମାନ ପ୍ରମାଦ ହିଂସା ମିଥ୍ୟା ମାନ ରଜ ତାମସ ନିଦ୍ରାକ୍ଷୁଦା ଏତେ ଶତ୍ରୁରେ ଜହିଁ ବାଧା ତ୍ରିଗୁଣମୟୀ ଯେ ପ୍ରକୃତି ଏ ଆଦି ରିପୁ ଯେତେ ଛନ୍ତି ଏହାଙ୍କୁ ସମ୍ମୁଖେ ଆବରି ଯେ ରଥି ପାରେ ଯୁଦ୍ଧ କରି ରଥକୁ ଆତ୍ମବଶ କରି ଜ୍ଞାନ ଖଳଗ ହସ୍ତେ ଧରି ସୁଖେ ଭୁଞ୍ଜାଇ ସ୍ୱର୍ଗ ରାଜ୍ୟ ଆନନ୍ଦେ ଅଷ୍ଟ ଐଶ୍ୱର୍ଯ୍ୟ ତେବେ ରଥ ତ୍ୟାଗ କରି ନିଶ୍ଚିନ୍ତେ ରହେ ମୋଦ ଭରି ଏମନ୍ତେ ରିପୁ ଯେ ନ ମାରେ ସେ କାହିଁ ଆତ୍ମ ସୁଖେ ଡରେ ଯେବେ ଅଳସେ ରହେ ରଥେ ଅସାଧ୍ୟ ଅଶ୍ୱ ଯେତେ ରଥେ ସାରଥି ବିମାନ ସହିତେ ତାହାଙ୍କୁ ବେଢ଼ନ୍ତି ସମସ୍ତେ ଦୁର୍ଗମ ମାର୍ଗେ ରଥ ନିଅନ୍ତି ଶତ୍ରୁଙ୍କ ମଧ୍ୟେ ପ୍ରବେଶନ୍ତି ସେ ଶତ୍ରୁ ଗଣେ ବଳେ କରି ଅଶ୍ୱ ସାରଥି ରଥ ଧରି ସଂସାର କୂପ ଅନ୍ଧକାରେ କ୍ଷେପନ୍ତି ମୃତ୍ୟୁ ଭୟ ଘୋରେ ପ୍ରବୃତ୍ତି ନିବୃତ୍ତି ଏ କର୍ମ ସଂସାରେ ବୈଦିକ ଧର୍ମ ପ୍ରବୃତ୍ତି ପଥେ ସଞ୍ଚରନ୍ତି ନିବୃତ୍ତେ ଅମୃତ ହୁଞ୍ଜନ୍ତି ଯେ ଦ୍ରବ୍ୟମୟ ଯଜ୍ଞ କାମ ଆମର ଅଗ୍ନିହୋତ୍ର ନାମ ପୂର୍ଣ୍ଣିମା ଅମାବାସ୍ୟାଦି ପଶୁ ଯେ ଚତୁର୍ମାସ୍ୟ ବିଧି କୂପ ପ୍ରସାଦ ଉପବନ ଏ ଆଦି ଇଷ୍ଟପୂର୍ତ୍ତ କର୍ମ ହୁତ ପ୍ରହୁତ ଆଦି ଯେତେ ପ୍ରଭୃତି ପଥ କର୍ମ ଏତେ ସୂକ୍ଷ୍ମ ଦ୍ରବ୍ୟ ବି ପାକମୟ ଧୂମ ରଜନୀ ଅପକ୍ଷୟ ଦକ୍ଷିଣାୟନେ ସୋମ ବୁଧ ଦରସ ଔଷଧି ବିରୁଦ୍ଧ ଯେ ଅର୍ଣ୍ଣରେ ତରୁ ସମ୍ଭବ ଏ ପିତୃଜାନ ପୁନର୍ଭବ ଏ ଅନୁରୂପେ କେ ଭବେ ଭ୍ରମନ୍ତି ଜୀବ ଲୋକେ ପ୍ରଭୃତି ମାର୍ଗ ଏ ପ୍ରମାଣ ଏବେ ହୋ ଧର୍ମ ସୁତ ଶୁଣ ଦେବଙ୍କ ରାତ୍ର ଏବୋଲାଇ
ଶୁଣ ଦିବସ ଏବେ କହି ଶମ୍ଭୁ ମରଣ ପର୍ଯ୍ୟନ୍ତେ ଦ୍ୱିଜ ସଂସ୍କାର ବେଦ ମତେ ସେ ଦ୍ୱିଜ ଯେବେ ଜ୍ଞାନୀ ହୁଏ ଯଜ୍ଞ କରଇ ନିଜ ଦେହେ ଇନ୍ଦ୍ରୀ ବନ୍ଧନ ଅର୍ଥେ କଳ୍ପେ ହୋମ କରଇ ଜ୍ଞାନ ଦୀପେ ମନେ କରିବ ଇନ୍ଦ୍ରୀ ଲୀନ ବଚନେ ସଂହରିବ ମନ ବଚନ ସ୍ୱରେ ଲୀନ କରି ସ୍ୱରକୁ ଓଙ୍କାରେ ସଂହରି ଓଙ୍କାର ବିନ୍ଦୁ ନାଦି ଦେଇ ବିନ୍ଦୁଙ୍କୁ ପ୍ରାଣ ସଙ୍ଗେ ଥୋଇ ଜ୍ଞାନୀର ଏମନ୍ତ ଲକ୍ଷଣ ଯେ ପଥେ ଯିବ ତାହା ଶୁଣ ଅଗ୍ନି ଆଦିତ୍ୟ ପ୍ରାତଃ କାଳ ପୂର୍ଣ୍ଣିମା ପକ୍ଷ ଯେ ଶୁକଳ ଏ ବ୍ରହ୍ମ ମାର୍ଗ ଅନୁପମ ଉତ୍ତରାୟଣ ଏହା ନାମ ବିଶ୍ୱ ତୈଜସ ପ୍ରାଜ୍ଞଲୟ ତୁରିଆତିତେ ଆତ୍ମମୟ ଏ ଦେବ ଜାନ ପଥ ଚିନ୍ତି ଏ ମାର୍ଗେ ଭବେ ନ ମିଳନ୍ତି ଯେ ଆତ୍ମା ଉପଶାନ୍ତ ଜନେ ନିତ୍ୟ ରହନ୍ତି ଆତ୍ମ ଧ୍ୟାନେ ସେ ନ ପଡ଼ନ୍ତି ନର ଲୋକେ ନିଶ୍ଚିନ୍ତେ ଥାନ୍ତି ଆତ୍ମା ସୁଖେ ଏ ପିତୃଦେବ ଜାନୁର୍ବଥ ଯେହୁ ଜାଣନ୍ତି ବେଦ ମତ ଗମ ଆଗମ ନ କରନ୍ତି ଜ୍ଞାନୀ ରହନ୍ତି ଏହା ଚିନ୍ତି ଯେ ଆଦି ଅନ୍ତ ପ୍ରାଣୀଙ୍କର ବ୍ୟାପିଛି ବାହ୍ୟ ଅଭ୍ୟନ୍ତର ପର ପର ଯାହା ଦେହେ ଜେୟ ବା ଜ୍ଞାନ ଜ୍ଞେୟ ହୁଏ ବଚନ ବାଚ୍ୟ ତମଜ୍ୟୋତି ଦୃଶ୍ୟ ଦୃଶ୍ୟ ଯେ ଅଟନ୍ତି ଯେ ତାଙ୍କୁ ଯେମନ୍ତେ ଚିନ୍ତଇ ଆଭାସ ମାତ୍ରେ ସେ ଦେଖଇ ଭାବ ପ୍ରମାଣେ ଦୃଶ୍ୟ ହୁଏ ତର୍ପଣେ ପ୍ରତିବିମ୍ବ ପ୍ରାୟ ବସ୍ତୁ ଭାବ ପ୍ରମାଣେ ଦୃଶ୍ୟ ହୁଏ ଦର୍ପଣେ ପ୍ରତିବିମ୍ବ ପ୍ରାୟ ବସ୍ତୁ ନୁହନ୍ତି କଦାଚିତ୍ ଏ ଭାବ ଘଟିବ କେ ମନ୍ତେ ଏଣୁ ନିଶ୍ଚଳ ଦୃଢ଼ ଚିତ୍ତେ ଯେ ତାଙ୍କୁ ଚିନ୍ତେ ଅବିରତେ କର୍ମେ ଭଜନ୍ତି ତାର ପଥ ଏ ଭାବ ନିଗମେ ସମ୍ମତ ଏ ଭୂମି ଆଦି ପଞ୍ଚଭୂତେ ସେ ରହେ ବାହ୍ୟ ଅନ୍ତର୍ଗତେ ତାଙ୍କୁ ନ ପାଇ ଏକେ ଏକେ ସେ ତାର ତମ୍ୟ ଅତିରେକେ ତାହାର ଆଦ୍ୟନ୍ତ ନ ଜାଣି ଏହି ପ୍ରକାରେ ଭ୍ରମେ ପ୍ରାଣୀ ନିଦ୍ରା ଜାଗ୍ରତ ସ୍ୱପ୍ନ ମଧ୍ୟ ସେ ରୂପେ ବିଧି ନିଷିଧେ ଯେ କ୍ରିୟା ଭାବ ଦ୍ରବ୍ୟାଦ୍ୱୈତ ମୁନି କହନ୍ତି ଶାସ୍ତ୍ର ମତ ଜାଗତ ସ୍ୱପ୍ନ ନିଦ୍ରା ଜହ୍ନେ ନ ଲାଗେ ଶୁଦ୍ଧ ଚୈତନେ କାର୍ଯ୍ୟ କାରଣ ବସ୍ତୁ ଯେତେ ଦେଖଇ ପଟ ତନ୍ତୁ ମତେ ଦେହରେ ଅବସ୍ତୁ ବିକଳ୍ପ ଏ ଭାବା ଦ୍ୱୈତ୍ୟ କହି ନୃପ ଶରୀର ବହି ଏ ଜଗତେ ଯେ କର୍ମ କରି ବେଦ ମତେ ହରି ବିଷୟ ସମର୍ପିଲେ ବିଷ୍ଣୁ ମାୟାରୁ ତରେ ଭଲେ ଏହାର ନାମ କ୍ରିୟା ଦୈତ୍ୟ ଅପରେ ଶୁଣ ନରନାଥ ଶରୀର ଦ୍ୱାରା ସୁତ ଆଦି ଅନ୍ୟ ବାନ୍ଧବ ଯେ ପ୍ରସିଦ୍ଧି ଯେ ଅର୍ଥ କର୍ମେ ଏକ ଦେଖି ଏହାକୁ ଦ୍ରବ୍ୟାଦୈତ୍ୟ ଲେଖି ଯେ କର୍ମ ଯେଉଁ ଉପାୟରେ ଯାହା ସକାଶ ଯେଉଁଠାରେ ଯାହାର ଝିଅ ବା ନିଷେଧ ବିନା ବୋଧେ ନ କରିବ ଇଆଦି ବେଦ ବାକ୍ୟ ଯେତେ ଗୃହେ ଯେ ସାଧେ ଅବିରତେ କୃଷ୍ଣେ ନ କରେ ସମର୍ପଣ ତାର ଜୀବନ କାରଣ ଦେଖତୁ ଗୃହ ଧର୍ମେ ଥାଇ ସଙ୍ଗତେ ଘେନି ଚାରି ଭାଇ ରାଜ୍ୟ ବିହୁନି ବନବାସେ ଯେତେ ଭ୍ରମିଲୁ ନାନା ଦେଶେ ଯାର ଚରଣେ ଆଶ୍ରେ କରି ଘୋର ସଙ୍କଟୁ ତୁନିସ୍ତରୀ ଏବେ ତୋହର ଦେଖ ଭାଗ୍ୟ କଲୁ ରାଜସୀ ମହାଯୋଗା ଜାଗ ଲଭିଲୁ ପରମ କାରଣ ତୋତେ ସୁଲଭ ନାରାୟଣ ପୂର୍ବ ଜନ୍ମେ ଦେହ ବହି ବିଷ୍ଣୁ ମାୟାରେ ଭ୍ରମି ହୋଇ ପୂର୍ବ କଳ୍ପର ନାମ ଶୁଣ ଗନ୍ଧର୍ବ ଉପବରହଣ ସେ କଳ୍ପ ଅନ୍ତେ ଦେହ ବହି ଗନ୍ଧର୍ବ ଗଣ ମଧ୍ୟ ଥାଇ ସ୍ୱଭାବେ ରୂପ ଗୁଣ ମୋର ଅତି ସୁନ୍ଦର ମନୋହର ଗନ୍ଧର୍ବ ନାରୀ ଗଣ ମଧ୍ୟ ଉନ୍ମତ ରୂପେ ମୋ ଆନନ୍ଦେ ଯୁବତୀ ଗଣେ ପ୍ରିୟତମ ଏମନ୍ତେ ଗଲା କିଛି ଦିନ ଏକ ଦିବସେ ଦେବ ଗଣେ ସମସ୍ତେ ମିଳି ପୁଷ୍ପ ବନେ ବ୍ରହ୍ମା ଶଙ୍କର ଆଦିବସୀ ହରି ଗାୟନ ରସେ ରସି ଗନ୍ଧର୍ବ ଗଣେ ଅଣାଇଲେ ମୁହିଁ ଯେ ଥିଲି ତାଙ୍କ ତୁଲେ
ଯୁବତୀ ଗଣ ମଧ୍ୟେ ଥାଇ ଆନନ୍ଦେ ବୀଣା ବାଦ୍ୟ ବାଇ ଆବୃତ ଅପସରା ବୃନ୍ଦେ ହସ୍ତ ନିବେଶି ତାଙ୍କ କନ୍ଧେ ନୃତ୍ୟ ମୁଁ କଲି ନାନା ମତେ ତା ଦେଖି ବ୍ରହ୍ମା କୋପ ଚିତେ ଦେବ ହେଳେନ କର୍ମ ଦେଖି କୋପେ ଅରୁଣ କଲେ ଆଖି ବୋଇଲେ ମୋତେ କୋପ ବହି ଯାବେଗେ ଶୂଦ୍ର ହୁଅ ତୁହି ବ୍ରହ୍ମାଙ୍କ ସାପ କୋପାନଳେ ପଡ଼ିଲି ଅବନି ମଣ୍ଡଳେ ଲଭିଲି ଦାସୀ ଗର୍ଭେ ଜନ୍ମ ଯେଣୁ ମୋ ଥିଲା ଶୁଭ କର୍ମ ତେଣୁ ମୁଁ ସେ ବି ବିପ୍ରପାଦ ତରିଲି ଦୁର୍ଗମ ପ୍ରମାଦ ବିପ୍ରଚରଣ ସେବା ଫଳେ ପୁଣି ଜନ୍ମିଲି ବ୍ରହ୍ମା କୂଳେ ତୋର ଅଗ୍ରତେ ଗୃହ ଧର୍ମ ବର୍ଣ୍ଣିଲି ଯଥା ବେଦ କର୍ମ ଏହା ଶୁଣନ୍ତେ ପାପ ହରେ ଯେ ଧର୍ମେ ଗୃହେ ଥାଇ ତରେ ତୁନର ଲୋକେ ଭାଗ୍ୟବନ୍ତ ଯେଣୁ ତୋ ବାନ୍ଧବ ଅନନ୍ତ ତୋହର ଗୃହେ ନର ହରି ବସଇ ନର ରୂପ ଧରି ସେ ହରି ବ୍ରହ୍ମ ନିରଞ୍ଜନ ଧ୍ୟାନେ ନ ପାନ୍ତି ମୁନିଜନ କୈବଲ୍ୟ ମୁକ୍ତି ଅନୁଭୂତି ପରମ ସୁଖେ ତାର ସ୍ଥିତି ସେ ତୋର ପ୍ରିୟ ଭଗବାନ ସ୍ୱଭାବେ ମାତୁଳ ନନ୍ଦନ ଜଗତ ଆତ୍ମା ମହାଗୁରୁ କେବା ମହିମା କର୍ଣ୍ଣ ବର୍ଣ୍ଣିପାରୁ ବ୍ରହ୍ମା ଶଙ୍କର ଆଦି ଦେବେ ଯାର ମହିମା ନ ଜାଣିବେ ମୌନ ବ୍ରତ ତପ ଆଦି ନିଶ୍ଚଳ ଧାରଣା ସମାଧି ନିର୍ମଳ ଭକ୍ତି ଉପଶମୀ ନିର୍ବାଣ ଲଭେ ଯାର ନାମୀ ସାତ୍ୱତ ଜନଙ୍କର ପତି ସେ ହରି ହେଉ ଆମ୍ଭଗତି। ଶ୍ରୀ ଶୁକବାଚ ଏମନ୍ତେ ଦେବ ଋଷି ବାକେ ପଞ୍ଚ ପାଣ୍ଡବେ ଏକେ ଏକେ କୃଷ୍ଣ ଚରଣୀ ପୂଜା କଲେ ନାରଦ ପାଦେ ପ୍ରଣମିଲେ ନାରଦ ଉଠି ଣତକ୍ଷଣେ ନମିଲେ ଶ୍ରୀକୃଷ୍ଣ ଚରଣେ ସେ କୃଷ୍ଣ ଆଜ୍ଞା ଘେନିଶିରେ ତକ୍ଷଣେ ଅନ୍ତର୍ଦ୍ଧାନ ହେଲେ ଏମନ୍ତେ ଦକ୍ଷ କନ୍ୟା ଗର୍ଭେ ଯେତେ ଉପୁଜିଲେ ଦାନବେ ଦେବ ମାନବ ଆଦି ଯେତେ ପୂର୍ବେ ମୁଁ କହି ଅଛି ତୋତେ ଏବେ କହିଲି ତୋତେ ଭାବେ ସେ ଯେ ଯହିଁ ଦେବ ତା ଦାନବେ ସର୍ବ କହିଲି ତୋ ଅଗ୍ରତେ ରାଜନ ଶୁଣ ଏକ ଚିତେ ହରିଚରିତ ଭାଗବତ ନୃସିଂହ ଚରିତ ଅମୃତ ସପ୍ତମ ସ୍କନ୍ଦେ ଭାଗବତ ସୁପୁଣ୍ୟ ପ୍ରହ୍ଲାଦ ଚରିତ ଯେ ହା ଶ୍ରୁତି ପଥେ ଶୁଣେ ମନ ବଚନେ ପରିମାଣେ ନୁହନ୍ତି ମାୟାରେ ମୋହିତ ଭଣଈ ଦାସ ଜଗନ୍ନାଥ ଶୁଣି ସଂସାରୁ ତର ପ୍ରାଣୀ ସୁଜନ ହିତେ ମୁହି ଭଣି ସଂସାର ସୁଖ ଦୁଃଖେ ଥାଇ ମୁଢ଼େ ତରିବେ ଏହା ଗାଇ। ଇତି ଶ୍ରୀମଦ ଭାଗବତୀ ମହାପୁରାଣେ ପରମହଂସ୍ୟା ସହିତାୟଂ ବୈୟାସିକ୍ୟଂ ସପ୍ତମ ସ୍କନ୍ଦେ ପ୍ରହ୍ଲାଦାନୁଚରିତେ ଯୁଧିଷ୍ଠିର ନାରଦ ସମ୍ବାଦେ ସଦାଚାର ନିର୍ଣ୍ଣୟ ନାମ ପଞ୍ଚଦଶ ଅଧ୍ୟାୟଃ। ହରି ଓଁ ତତ୍ସତ୍।